हाय हेलो नमस्ते भल सार समस्ते मु उत्तम आज आपन गोटे जगह देखा बेंगलोर छोट जगह हूँ गोटे कौन ना कानन कंट्राक्टर्स एଠିକାର ନା ତ ଆପଣଙ୍କୁ ମାନେ ଅଲଗା ପ୍ରକାର ଲାଗୁଥିବ ଆଉ ସେଇଟା ମୁଁ ଆପଣଙ୍କୁ କହିଲି କିନ୍ତୁ ଶୁଣିଲା ଶୁଣିଲେ ତ ବିଲକୁଲ ନୁହେଁ ତ ଏଠିକାର ନାଁ ତ ଖତରନାକ ନାଁ ସବୁ ଗୋଟେ ଏପଟର କାନନ କଣ୍ଟ୍ରାକ୍ଟର୍ସ କହିଲି ଗୋଟେ ଏଲାଚେ ନାଁ ନେଲି ଆଉ ଅଲଗା ଅଲଗା ନାଁ ସବୁ ଅଛି ସବୁ ଅଲଗା ଅଲଗା ନାଁ ସବୁ ନାଁ ଠିକ୍ ନାହିଁ କିନ୍ତୁ ଏଠି ମୁଁ ଆପଣଙ୍କୁ ଦେଖିଥିବି ଯେଉଁ ମାର୍କେଟର ଜାଗାଟା ଆଉ ଆପଣ ଟିକେ ଦେଖୁଛନ୍ତି ଯେଉଁ ଭିଡ଼ିଓଟି କମ୍ ସେ କମ୍ ଲାଇକ୍ ସେୟାର ସବସ୍କ୍ରାଇବ୍ ଟିକେ କରନ୍ତୁ ଆଉ ତାପରେ ବହୁତ ଭଲ ଲାଗେ ବନେଇବା ପାଇଁ ଆଜି ମୁଁ ଆପଣଙ୍କୁ ଦେଖେଇବା ପାଇଁ ଚାହୁଁଛି ଏଇ ଯେଉଁ ଜାଗାଟା ମାର୍କେଟରେ ଚାଲନ୍ତୁ ଦେଖୁଛନ୍ତି ଏଠିକାର ବେଙ୍ଗଲୋର ଗୋଟେ ସବୁଠାରୁ ବହୁତ ଭଲ ଜିନିଷ ଗୋଟେ କଣ ନା ଏଠିକାର ସବୁ ମାନେ ପ୍ଲାନ୍ କରି ଯାର ଲାଗିଛି କି ପ୍ଲାନ୍ କରି ସବୁ ଜାଗା ବନା ହଉଛି ଯାର ପ୍ଲାନ୍ କରି ଘର ବନାଯାଏ ଏଠିକାର ସବୁ ରୋଡ ଆଉ ଘର ଦ୍ୱାର ଗଛ ପତ୍ର ସବୁ ପ୍ଲାନ୍ କରି ବନାହେଇଛି କାହିଁକିନା ରୋଡ ସାଇଡ୍ ସାଇଡ୍ ପୁରା ଗଛ ହିଁ ଗଛ ଖାଲି ଆମକୁ ଖରା ଯଦି ଯୋଉ ସାଇଡ୍ ଖରା ବି ହଉଛି ଜଣା ପଡୁନି ଏଠି ଖରା ହେଲା ଭଳିଆ ବିଲକୁଲ ମାନେ ଖରା ନାହିଁ ଆଉ ଗୋଟେ କଥା ଖରା ନାହିଁ ହିସାବରେ ଏଇପଟେ ରୋଡ ଯିବା ପାଇଁ ଚାହିଁବି ରୋଡଟା ପାର କରତେ ଗଲେ ଗାଡି ମାନେ ବହୁତ ପ୍ରବଳ ମାତ୍ରାରେ ଆସୁଛନ୍ତି ସେଥିପାଇଁ ଆମେ ଟିକେ ଖାଲି ଦି ସାଇଡ୍ ଦେଖିକି ଆମେ ଟିକେ ପାର କରିବା ଏପଟେ ରୋଡ ସାମ୍ନା ପଟେ ଗୋଟେ ରୋଡ ଅଛି ଯାଇକି ବାହାରିବ କୋଉଠି ଆଉ ଗୋଟେ ଗାଁରେ ବାହାରିବ ଆଜି ଏପଟର ଗାଁ ଆପଣଙ୍କୁ ଦେଖେଇଲେ ଆପଣ ଦେଖିପାରିବେ କୋଉଭଳିଆ ଏପଟର ଗାଁ ସବୁ ଆପଣ ଦେଖିବି ପାରୁଛନ୍ତି କି ଗଛ କେତେ ମାତ୍ରାରେ ହେଇଛି ପାଖରେ ପାଖରେ ପୁରା ଗଛ ସବୁ ବହୁତ ବଡ ବଡ ମାନେ ବହୁତ ଦିନିଆ ପୁରୁଣା ଗଛ ଆଉ ଏପଟେ ସବୁ ବିଲ୍ଡିଂ ଗୋଟେ ବହୁତ ପୁରୁଣା ପୁରାତମ ଗୋଟେ ବୁଦ୍ଧିଲ ଏଇ କାମ କରାହେଇଛି ଗୋଟେ ଆଉ ଏଠିକାର ଭାଷା ଟିକେ ପୁରା ତମ ବୁଝି ହବ ନାହିଁ ବିଲକୁଲ ନ ବୁଝିଗଲା ଭଳିଆ ଆଉ ଏଇ ସବୁ ଚାଲିଛି ଆପଣ ଯେତେ ଯାହା ହେଲେ ବି ଟିକେ ଆପଣଙ୍କ ସପୋର୍ଟ ଟିକେ ଦରକାର ସପୋର୍ଟ ହେଲେ ମତେ ବହୁତ ଭଲ ବି ଲାଗିବ ଆପଣ ଜାଣିଥିବେ କାହିଁକି ନା ମୁଁ ଘର ପାଖରେ ଚୁପଚାପ ବସିଥିଲି ବସିଲା ପରେ ଆଉ ଏଇ ବାହାରକୁ ଆସୁଛନ୍ତି ବାହାରକୁ ଆସିକି ବେଙ୍ଗଲୋରୁ ଆସୁଛନ୍ତି ବେଙ୍ଗଲୋରରେ ଏତେ ବି ସେମିତି ନୁହେଁ ରାତିର କାମ ହଉଛି ଆଉ ଦିନରେ ଟାଇମ୍ ଟେବୁଲ୍ ମିଳୁଛି ସେଥିପାଇଁ ମୁଁ ଟିକେ ଭିଡ଼ିଓ ବନେଇବା ପାଇଁ ପଳେଇ ଆସୁଛି ଦେଖିପାରୁଥିବେ ଜାଗା ଟିକେ କାହିଁକିନା ହାତରେ ଧରିଲା ବେଳକୁ କ୍ୟାମେରା ଟିକେ ହଲି ଯାଉଛି ଏଠିକାର ପ୍ରାୟତଃ ମାନେ ଗରମ ବେଶୀ ଗରମ ନାହିଁ ଆଉ ବେଶୀ ଥଣ୍ଡା ବି ନାହିଁ ମିଡ଼ିୟମ୍ ଭଳିଆ ପୁରା ଆଉ ଏଠି ପୁରା ତମ ଗାଁ ପୁରା ତମ ଗାଁ ଭଳିଆ ଆଉ ଏତେ ମାତ୍ରାରେ ଘର ହେଇଛି ଯେ କୋଉଠି ଘର ଭିତରେ ଲୋକ ଗୋଟେ କି ନାହାନ୍ତି ଗୋଟେ କୌଣସି ଗୋଟେ ଲୋକ ନାହାନ୍ତି ଘର ଖାଲି କିନ୍ତୁ ଲୋକ ଫୋକ ନାହାନ୍ତି ଆମର ସାପ ସବୁ ଶୋଇଛନ୍ତି ସବୁ ଗେଟ୍ ସାମ୍ନାରେ ହେଲା